Hi students, how are you? You are fine because you are in home. ପିଲାମାନେ ତମେ ଘରେ ନିଶ୍ଚିନ୍ତ ଭଲରେ ଥିବ, ବାବା ମା ଅଛନ୍ତି, ବାବା ମାଙ୍କ ପାଖରେ ଅଛ, କୁଆଡ଼େ ତ ବୁଲୁନ ନା, ତେଣୁକରି ତମେ ନିଶ୍ଚିନ୍ତ ଭଲରେ ଥିବ। ତମମାନଙ୍କୁ ମୋ ଇଂଲିଶ କ୍ଲାସକୁ ସ୍ୱାଗତ। ଫାର୍ଷ୍ଟ ଆମେ ଆକ୍ଟିଭିଟି 20 ପିରିୟଡ 78ରେ ଆକ୍ଟିଭିଟି 20ରେ ମାଇ ରେଡ୍ ବେଲୁନ୍ଟିକୁ ପ୍ରାକ୍ଟିସ୍ କରିବା। ତାପରେ 21 ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ, ଏହା ଗୋଟିଏ କଲମ ଏବଂ ତାହା ଗୋଟିଏ ବହି। ଦିସ୍ ଇଜ୍ ଏ ପେନ୍ ଆଣ୍ଡ ଦ୍ୟାଟ୍ ଇଜ୍ ଏ ବୁକ୍। କେମିତି ଟ୍ରାନ୍ସଲେସନ୍ କରିବା ପିଲେ ଦେଖ, ଏହା ପାଖକୁ ଗୋଟେ ଆସିବ, ଦିସ୍ ଇଜ୍ ଗୋଟିଏ ଏ କଲମ ପେନ୍, ଏବଂ ଅଛି ଏବଂ ପାଇଁ ଆଣ୍ଟ, ତାହା ଅଟେ ଦ୍ୟାଟ୍ ଇଜ୍ ଗୋଟିଏ ବହି ଏ ବୁକ୍। ଏ ରାମ ଏବଂ ସେ ଗଗନ, ଏ ରାମ ଦିସ୍ ଇଜ୍ ରାମ, ସେ ଗଗନ ଆଣ୍ଡ ଦ୍ୟାଟ୍ ଇଜ୍ ଗଗନ। ମୋ ବାପା ଜଣେ କୃଷକ ଏବଂ ଚିତ୍ରକର, ମାଇ ଫାଦର୍ ଇଜ୍ ଏ ଫାର୍ମର୍ ଆଣ୍ଡ ଏ ପେଣ୍ଟର୍। ପିଲାମାନେ ଚିତ୍ର କରନ୍ତି, ସେ ରଙ୍ଗ ବି ଦିଅନ୍ତି, ପେଣ୍ଟର୍ କୁହନ୍ତି। ସୀତା ଏବଂ ଗୀତା ମୋର ଭଉଣୀ, ସୀତା ଆଣ୍ଡ ଗୀତା ଆର୍ ମାଇ ସିଷ୍ଟର୍ସ। ଏ ରେଖା ଏବଂ ସେ ସୁରେଖା, ଦିସ୍ ଇଜ୍ ରେଖା ଆଣ୍ଡ ଦ୍ୟାଟ୍ ଇଜ୍ ସୁରେଖା। ପିରିୟଡ୍ 79 ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚିନ୍ସ, ଏସ୍ ଇଟ୍ ଇଜ୍ ଏନ୍ ଆକ୍ସ। ପିଲାମାନେ ମିଶେଇ ପୁଷେଇ ପ୍ରଶ୍ନ ପଡ଼ିବ, ପରୀକ୍ଷାରେ ଏଇ ଟାଇପ୍ର ପଡ଼ିବ। ଗୋଟେ ଟ୍ରାନ୍ସଲେସନ୍ ଦେଇଥିବ, ଗୋଟେ ନୋଟ୍ ବସେଇକି ଦେଇଥିବ, ଗୋଟେ ପ୍ରଶ୍ନ କରିବାକୁ ଦେଇଥିବ। ଦେଖ, ଏସ୍ ଇଟ୍ ଇଜ୍ ଏନ୍ ଆକ୍ସ, ମେକ୍ କ୍ୱେଶ୍ଚିନ୍ ଟୁ ଗେଟ୍ ଦ ଆନ୍ସର୍। ବ୍ୟାକେଟ୍ରେ ଦେଇଦେଲା, ମାନେ ଏଇ ଆନ୍ସର୍କୁ ଦେଖି ପ୍ରଶ୍ନ ତିଆରି କରିବା। ଇଜ୍ ଇଟ୍ ଏନ୍ ଆକ୍ସ, ଏହା ଗୋଟିଏ କୁରାଡ଼ି କି? ପ୍ରଶ୍ନ ଯଦି ଏମିତି ପଚାରିବା, ତାହେଲେ ତମର ଏହା ଗୋଟିଏ କୁରାଡ଼ି ଅଟେ କି? ଇଜ୍ ଇଟ୍ ଏନ୍ ଆକ୍ସ, ତାହେଲେ ଉତ୍ତର ଆସିବ ଏସ୍ ଇଟ୍ ଇଜ୍ ଏନ୍ ଆକ୍ସ। ତାପରେ ଆସିଲା ହି ଇଜ୍ ମାଇ ବ୍ରଦର, ନଟ୍ ବସେଇବା। ଆମେ ଜାଣିଛେ ହି ଇଜ୍ ଆମର ଡାହାଣ ପଟକୁ ନଟ୍ ବସି, ତେଣୁ ଇଜ୍ ଡାହାଣ ପଟକୁ ନଟ୍ ବସେଇ ଦିଅ। ହି ଇଜ୍ ନଟ୍ ଏ, ହି ଇଜ୍ ନଟ୍ ମାଇ ବ୍ରଦର, ଦିସ୍ ଇଜ୍ ଏ ବଲ୍, ଦ୍ୟାଟ୍ ଇଜ୍ ଏ ଡଲ୍, ଜଏନିଂ ଇଜ୍ ଆଣ୍ଡ। ଏ ଦୁଇଟା ସେଣ୍ଟେନ୍ସକୁ ଆମେ ଆଣ୍ଡ ବସେଇବା, ଦିସ୍ ଇଜ୍ ଏ ବଲ୍ ଆଣ୍ଡ ଦ୍ୟାଟ୍ ଇଜ୍ ଏ ଡଲ୍। ପିଲାମାନେ ଆସିଲା ପୁଟ୍ ଏ ଆଣ୍ଡ ବି ବସେଇବା, ଦ୍ୟାଟ୍ ଇଜ୍ ଡ୍ୟାସ୍ ଅରେଞ୍ଜ, ତେଣୁ ଓ ଭାଗଲ ଥିବାରୁ ଆଣ୍ଡ ବସିଲା। ଦି ନେମ୍ ଇଜ୍ କମଲା, ୟୁ ଡ୍ୟାସ୍ ମଧୁ, ୟୁ ଆର୍ ମଧୁ। ଦି ଡଷ୍ଟର୍ ଇଜ୍ ଅନ୍ ଦ ଟେବୁଲ, ଏଇଟା ସଜାଡ଼ିବା, ଆରେଞ୍ଜ କରିବା, ଏ ପିପିଏଲି ଆପୁଲ। ଏଇଟା ଡ୍ରାଇଭର୍, ଡି ଆର୍ ଆଇ ଭି ଆର୍, ପୁଟ୍ ଦ ମିସିଂ ଲେଟର୍ସ, ସି ପ୍ଲସ୍ ଏଟି ସନ୍ କ୍ୟାଟ। ପିଲାମାନେ ଆଉ ଏଇସବୁ ପିରିୟଡ଼କୁ ସବୁ ପିରିୟଡ଼ 80ରେ ରିଭିଜନ୍ କରିବା, ଏଇସବୁ ପାଠକୁ ସବୁ। ଏଇ ଡୁ ଆଜ୍ ଡାଇରେକ୍ଟ ଟାଇପ୍ର ଏମିତି ବିଭିନ୍ନ କ୍ୱେଶ୍ଚିନ୍ ପଡ଼ିବ ପରୀକ୍ଷାରେ, ଗୋଟେ ସଜାଡ଼ିବାକୁ ଦେଇଥିବ, ଗୋଟେ ମିସିଂ ଲେଟର୍ ବସେଇକୁ ଦେଇଥିବ, ଗୋଟେ ନଟ୍ ବସେଇକୁ ଦେଇଥିବ, ଗୋଟେ ପ୍ରଶ୍ନ କରିବାକୁ ଦେଇଥିବ, କେଉଁଠି ଆର୍ଟିକିଲ୍ ବସେଇକୁ ଦେଇଥିବ, ଏ ଆଣ୍ଡ ବି ଏମିତି ଦେଇଥିଲେ ଆମେ ସବୁ ସୁନ୍ଦର ଭାବରେ ବୁଝିଲେ କରିଦେବା, ମନ ଦେଇ ପଢ଼ିବା, ଘରେ ସମସ୍ତଙ୍କର କଥା ମାନିବା।